ଆପଣ ମାନେ ଜାଣନ୍ତି ପରୀ ସ୍ୱତୀ ପିହୁ ଆୟୁଷ ଭଳି ଛୋଟ ଛୋଟ ପିଲାଙ୍କୁ ରେପ୍ କରି ହତ୍ୟା କରାଗଲା, କୌଣସି ଆକ୍ସନ୍ ନାହିଁ। ଚାରିଟା CBI ଇନକ୍ୱାରି କରିଛି, ରିପୋର୍ଟ ଦେଇପାରୁନି। ତିନିଟା SIT କରିଛି, କିଛି ରିପୋର୍ଟ ଆସିପାରୁନି। କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାଙ୍ଘାତିକ। ଚାରିଆଡ଼େ ଖାଲି ଦେଖିବ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଗଞ୍ଜେଇ, ମର୍ଡ଼ର, ଚୋରି, ଡକାୟତ, କାମଦାମ ନାହିଁ। ଚାରିଆଡ଼େ ଠପ୍ ହୋଇଯାଇଛି ଡେଭଲପମେଣ୍ଟ କାମ, ବେକାର ନିଯୁକ୍ତି ବିଲକୁଲ ନାହିଁ। ଏହାକୁ ବିରୋଧ କରି ସାରା ଓଡ଼ିଶାରେ ପ୍ରତ୍ୟେକ SP ଅଫିସ୍ ଆଗରେ, କଂଗ୍ରେସ ଜିଲ୍ଲା କଂଗ୍ରେସ ଖୋର୍ଦ୍ଧା ତରଫରୁ ଆଜି SP ଅଫିସ୍ ଆଗରେ ଆମେ ଧାରଣାରେ ବସିଛୁ। ଏ ସରକାର ଯଦି ନ ଚିନ୍ତାଏ, ଏ ଆନ୍ଦୋଳନ ଗାଁ ଗହଳି ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ଘେରିବ, ଭାରତବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଘେରିକି ଭୁବନେଶ୍ୱର ଗୋଟେ ବିରାଟ ଆୟୋଜନ କରାଯିବ, ଯେଉଁଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଅଭିଭାଷଣ ଦେବେ, ଏ ସରକାରକୁ ପତନ ଘଟାଇବେ। ଆଜି ସେହି ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ସମସ୍ତେ ଗଣଧାରଣାରେ ବସିଛୁ।